ବାଇରେ ପଇଡ଼ ପରା ହେଉଛି। ଇ ଯେଉଁ କଟୁରୀ ହେଇଛି ବା ଭୟଙ୍କର କଟୁରୀ। ଇଚ୍ଛା ହେଲା ପଇଡ଼ ପିଇବାକୁ। ପଇଡ଼ ପରା ହେଉଛି ମାନେ ମୁଁ 100 ଖଣ୍ଡେ 200 ଖଣ୍ଡେ ପଇଡ଼ ପିଇବି ଏକୁଟିଆ। 200 ଖଣ୍ଡେ ପଇଡ଼ ହାଣିକି ପିଇ ସାରିଲା ପରେ ତାପରେ ଯାହା ହବ ଦେଖିଆ ମେଡ଼ିକାଲ ଯାଏ କି ସେ ଘରକୁ ଯାଏ କି ଯୁଆଡ଼େ ଯାଉଛି ଯାଏ। ଚାଲ ଅଲରେଡ଼ି ତ ପିଇ ସାରି ଖାଇକି ପିଇ ସାରିନି ତାକୁ ହାଣିକି ଥୋଇଛି ଖାଇବି। ବସି ପଡ଼ିଆ ଚେକା ପକେଇ ତାପରେ ହାଣିକି ଖାଇବା ମନ ଲଗେଇକି। ବସି ପଡ଼ିଆ ଚେକା ପକେଇକି ତାପରେ ହାଣିକି ଖାଇବା ମନ ଲଗେଇକି। ବାବାରେ ଭୟଙ୍କର କଟୁରୀ। ଭୟ ଲାଗୁଛି ଆଣିବା ପାଇଁ କଟୁରୀ। ପାଣି ଆମ ଗଛ ପଇଡ଼ ପାଣି ଭାରି ମିଠା। ଏମିତି ହାଣି ଦିଅନ୍ତି ଯେ ହାତ ଖାଲି ଚାଲିଯିବ। ବୋପାଲ ଆରେ ବଗୁଲୁ ଆସ ପଇଡ଼ ପିଆ। ହଁ ପଇଡ଼ ପିଆ ଆସ। ଡଫାଡ଼ା ଲାଗୁଛି ଏଇଟା ଛଡ଼େଇ ଖା। ପୁଣି ଆଉ ଦୁଇଟା ପଳେଇ ହେଲା। ଏ ଛୋଟ ଛୋଟ ପଇଡ଼ ଗୁଡ଼ା ଦେଉଛନ୍ତି, ବଡ଼ ପଇଡ଼ ଦେଉନାହାନ୍ତି। ଗଛ କାହାର ମୁଁ ବି ଜାଣିପାରୁନି। ହଁ ଦାଦା ଆମେ ଜାଣିଛେ। ଦାଦା ଯେଉଁ ମିষ্ଟି ଜল ଦେଇଛେ ବଢ଼ିଆ ଲାଗୁଛି। ବଗୁଲୁ ଆସ ଏପଟୁ ପଳେଇ ଆସ ବୁଲିକି ଆମର ପଇଡ଼ ପିଆ। କ'ଣ ନଡ଼ିଆ ଖାଇବ ନା ପଇଡ଼ ପିଇବ? ନଡ଼ିଆ ଖାଇବ? ଏଇଠି ଏଇଠି ଅଛନ୍ତି ଦେଖାଯାଉନି ବା। ଆମର ଯେଉଁ ହେଉଛି ଆମେ ଯେଉଁ ଭିଡ଼ିଓଟା କରୁଛେ ଆମକୁ ଦେଖାଯାଉନି ଆମେ କେମିତି ପଇଡ଼ ଖାଉ। ତମେ ବା ଦେଖାଯାଉନି। ଏଇଠି ଆସୁନ, ଏଠି ହେଲେ ଦେଖାଯିବ ନା। ବଗୁଲୁ ନିଅ। ହଁ ସେଇଟା ନଡ଼ିଆଟା ଏ ଯେଉଁ ତାର ଯେଉଁ ଇଏଟା ଚୋପାଟା ଲାଗିଛି। ହଁ ସେଇଟା ତ ଚୋପାଟା। ହଁ ଖାଇବ ନା। ଖାଇବନି କ'ଣ? ସେଇଟା ଖାଇବା ପାଇଁ ହେଇଯିବ। ଚୋପାଟା ଖାଇବନି, ନଡ଼ିଆଟା ଖାଇବ।